ନମସ୍କାର ଦର୍ଶକ ବନ୍ଧୁ, ପୂର୍ବଥର ବିନ୍ଦୁ ସାହାଯ୍ୟରେ ବଡ଼ ବଡ଼ ଯୋଗର ସମାଧାନ ବିଷୟରେ ମୁଁ ପିଲାମାନଙ୍କୁ ବୁଝେଇଥିଲି। ଏବେ ମୁଁ ଗୁଣନର ସହଜ ପ୍ରକ୍ରିୟାକୁ ବୁଝେଇବାକୁ ଯାଉଛି। ବଡ଼ ବଡ଼ ଗୁଣନକୁ କିପରି ଆମେ ଅଳ୍ପ ସମୟ ମଧ୍ୟରେ ସମାଧାନ କରିପାରିବା। ପ୍ରଥମେ ଯଦି ଆମକୁ 45ରେ 10 ଗୁଣିବା ପାଇଁ କୁହାଯାଇଥାଏ, ଆମେ କ'ଣ କରୁ? ପ୍ରଥମେ 0ରେ 5 ଗୁଣିଥାଉ। 0ରେ 5 ଗୁଣିଲେ 0, 0ର 4 ଗୁଣିଲେ 0। 1ରେ 5 ଗୁଣିଲେ 5, 1ରେ 4 ଗୁଣିଲେ 4। ତାପରେ ଆମେ ଏହାକୁ ଯୋଗ କରିଥାଉ। 0କୁ 0, 0ରେ 5 ମିଶିଲେ 5, 4 କି 4, 450। କିନ୍ତୁ ଏହାକୁ ଆମେ ବହୁତ ସହଜରେ ଗୋଟିଏ ସେକେଣ୍ଡ ମଧ୍ୟରେ ଏହାର ଉତ୍ତର ବାହାର କରିପାରିବା। ଏହି ଗୁଣନ କରିବା ପାଇଁ ନିହାତି ଆମକୁ 2 ମିନିଟ୍ ସମୟ ଲାଗିଲା। କିନ୍ତୁ ଯଦି ଆମେ ସହଜ ଉପାୟରେ 45ରେ 10 ଗୁଣିବା, ତେବେ ପ୍ରଥମେ 45 କେ 45, ଯେକୌଣସି ସଂଖ୍ୟାରେ ଏ ଗୁଣିଲେ ସେଇ ସଂଖ୍ୟା ହେଇଥାଏ, ତା ପାଖରେ 10ରେ ଥିବା ଶୂନଟି ଲେଖିଦେବା। 300ରେ ଯଦି ଆମେ 90 ଗୁଣିବା, ପ୍ରଥମେ 3କୁ 9ରେ ଗୁଣିଦେବା, 3 ନୂଆ 27, ଏବଂ 300ରେ ଥିବା 2ଟି ଶୂନ, 90ରେ ଥିବା ଗୋଟିଏ ଶୂନ, 3ଟି ଶୂନକୁ ଏଇଠି ଲେଖିଦେବା। ଯଦି ଆମେ 8000ରେ 500 ଗୁଣିବା, 8000ରେ 500 ଗୁଣିଲେ 8ରେ ପ୍ରଥମେ ଆମକୁ 5 ଗୁଣିବାକୁ ପାଇଁ ହେବ। 8 ପଞ୍ଚା 40, ତାର ଡାହାଣକୁ 1, 2, 3, 4, 5ଟି ଶୂନ ଲେଖିଦେବା। ଦେଖିଲ ପିଲାମାନେ, କେତେ ଅଳ୍ପ ସମୟ ମଧ୍ୟରେ କେତେ ବଡ଼ ବଡ଼ ଗୁଣନର ସହଜ ସମାଧାନ ହେଇପାରୁଛି। କିନ୍ତୁ ଯଦି ଆମେ ତଳକୁ ତଳ ଲେଖି ଏହି ଉପାୟରେ ଗୁଣନ କରିବା, ଏହି ଗୁଣନ କରିବା ପାଇଁ ଆମକୁ ନିହାତି 5 ମିନିଟ୍ ସମୟ ଲାଗିବ। ଧରାଯାଉ 325ରେ ଆମେ 1000 ଗୁଣିବା। ପ୍ରଥମେ 325ରେ 1 ଗୁଣିବା, 325 କେ 325, ଏବଂ ତାର ଡାହାଣକୁ 1000 ଥିବା 3ଟି ଶୂନ ଲେଖିଦେବା। ଦେଖିଲ ପିଲାମାନେ, କେତେ ସହଜରେ କେତେ ଶୀଘ୍ର ବଡ଼ ବଡ଼ ଗୁଣନର ସହଜ ସମାଧାନ ହେଇପାରୁଛି। ତୁମମାନଙ୍କୁ ଏହା କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବ। ଏହା ସହିତ ଗୋଟିଏ ଲାଇକ୍ ମଧ୍ୟ କରିବ ଏବଂ ତୁମର ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବ ନାହିଁ।